ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଏମିତି ଏକ ଔଷଧୀୟ ଗଛ ବିଷୟରେ ଜାଣିବା, ଯାହା ଗାଁ ଗଣ୍ଡାରେ ବହୁ ସହଜରେ ମିଳିଥାଏ। ଏହି ଗଛର ଚମତ୍କାରୀ ଗୁଣ ପାଇଁ ଏହା ଆୟୁର୍ବେଦରେ ବହୁ ପ୍ରସିଦ୍ଧ ଅଟେ। ଏହାର ନାମ ହେଉଛି ବାଇଜଡ଼ା ଗଛ ବା ଲାଲ ଜଡ଼ା ଗଛ। ଏହି ଗଛକୁ ଆମେ ସାଧାରଣ ଗଛ ବୋଲି ଭାବୁ, କିନ୍ତୁ ପ୍ରକୃତରେ ଏହା ଏକ ଜୀବନ୍ତ ଔଷଧୀୟ ବୃକ୍ଷ ବୋଲି କୁହନ୍ତି। ଏହାକୁ ଲାଲ ଜଡ଼ା ଓ ବଳି ଜଡ଼ା ବୋଲି ମଧ୍ୟ କୁହାଯାଏ। ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ଦେବା ହେଉ କିମ୍ବା ପୁରୁଣା ଘାଆକୁ ଶୁଖାଇବା, ବାଇଜଡ଼ାର ବ୍ୟବହାର ଅତି ଚମତ୍କାର। ବାଇଜଡ଼ା ଦାନ୍ତ ଯନ୍ତ୍ରଣା, ଚର୍ମ ରୋଗ ଏବଂ କ୍ଷତ ଶୁଖାଇବା ପାଇଁ ଏହା ଏକ ଅବ୍ୟର୍ଥ ଔଷଧ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଏହାର ପରିଚୟ ଏବଂ ବିଭିନ୍ନ ରୋଗରେ ଏହାର ବ୍ୟବହାର ବିଧି ବିଷୟରେ ଆଲୋଚନା କରିବା। ଗଛର ପରିଚୟ: ବାଇଜଡ଼ା ଗଛ ଏକ କ୍ଷୁବ ଜାତୀୟ ବହୁବର୍ଷୀୟ ଗଛ, ଯାହା ପ୍ରାୟ 2 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ଏହି ଗଛକୁ ଓଡ଼ିଆରେ ବାଇଜଡ଼ା, ଲାଲ ଜଡ଼ା, ବଳିଜଡ଼ା ବୋଲି କୁହନ୍ତି। ହିନ୍ଦୀରେ ଜଙ୍ଗଲି ଏରଣ୍ଡ, ଭେଣ୍ଡା ବୋଲି କୁହନ୍ତି। ଇଂଲିଶରେ ବେଲିଆକ୍ ବୁଶ୍, କଟନ୍ ଲିଫ୍, ଫିଜିକ୍ not. ଫ୍ୟାମିଲିର ନାମ ୟୁଫୋରିଆସି, କାଷ୍ଟର ଫ୍ୟାମିଲିର ଜଡ଼ା ଗଛର ବଂଶ। ପୂରା ବିଶ୍ୱରେ ଏହି ଗଛର 7000ରୁ ଅଧିକ ପ୍ରଜାତି ଅଛି। ଏହାର ପତ୍ରଗୁଡ଼ିକ ଗାଢ଼ ବାଇଗଣୀ ବା ଲାଲ ରଙ୍ଗର ହୋଇଥାଏ, ଯାହା ଧୀରେ ଧୀରେ ସବୁଜ ହୋଇଯାଏ। ଏହାର ଡାଳ ଏବଂ ପତ୍ରକୁ ଭାଙ୍ଗିଦେଲେ ସେଥିରୁ କ୍ଷୀର ବାହାରିଥାଏ। ଏହାର ଫଳଗୁଡ଼ିକ ଛୋଟ ଏବଂ ଲାଲ ରଙ୍ଗର ହୋଇଥାଏ ଏବଂ ଫଳଗୁଡ଼ିକ ଗୋଲାକାର। ବାଇଜଡ଼ା ଗଛର ଔଷଧୀୟ ଗୁଣ ବିଷୟରେ ଆସନ୍ତୁ ଜାଣିବା। ବାଇଜଡ଼ା ଗଛରେ ଅନେକ ପ୍ରାକୃତିକ ଗୁଣ ରହିଛି, ଯାହା ଏହାକୁ ଔଷଧ ଭାବରେ ଗୁରୁତ୍ୱପୂର୍ଣ୍ଣ କରେ। ଆଣ୍ଟିସେପ୍ଟିକ୍, ସଂକ୍ରମଣ ରୋକିବାରେ ସାହାଯ୍ୟ କରେ। ଆଣ୍ଟି ଇନଫ୍ଲେମେଟରୀ, ଫୁଲା ଦରଜ ଯନ୍ତ୍ରଣା କମାଏ। ଭୁଲନେରାରୀ ଗୁଣ, ଘା ବା କ୍ଷତକୁ ଶୀଘ୍ର ଶୁଖାଏ। ପର୍ଜେଟିଭ୍ ଗୁଣ, ଏହାର କାଢ଼ା ପେଟ ସଫା କରିବାରେ ବ୍ୟବହୃତ ହୁଏ, କିନ୍ତୁ ସତର୍କତାର ସହିତ, କାରଣ ଏହି ଗଛଟି ବିଷାକ୍ତ ହୁଏ। ପ୍ରମୁଖ ଉପଯୋଗ: ଦାନ୍ତ ଯନ୍ତ୍ରଣା ଓ ପାଇରିଆ ପାଇଁ ଏହାର ନରମ ଡାଳକୁ ଦାନ୍ତକାଠି ଭାବରେ ବ୍ୟବହାର କଲେ ଦାନ୍ତ ଯନ୍ତ୍ରଣା ତୁରନ୍ତ ଦୂର ହୁଏ। ଏହାର କ୍ଷୀରକୁ ମାଢ଼ିରେ ଲଗାଇଲେ ମାଢ଼ିରୁ ରକ୍ତ ପଡ଼ିବା ବନ୍ଦ ହୁଏ ଏବଂ ଦାନ୍ତ ପୋକ ଦାଉରୁ ରକ୍ଷା ମିଳେ। ପୁରୁଣା ଘା ଏବଂ କ୍ଷତ ଶୁଖାଇବା ପାଇଁ, ଯଦି ଶରୀରରେ କୌଣସି ଜାଗା କଟିଯାଇଥାଏ ବା ପୁରୁଣା ଘା ଶୁଖୁନଥାଏ, ତେବେ ଏହା ଏକ ରାମବାଣ। ବାଇଜଡ଼ା ଡାଳରୁ ବାହାରୁଥିବା କ୍ଷୀର ବା ରସକୁ ଘା ଉପରେ ଲଗାଇଲେ ରକ୍ତ ବନ୍ଦ ହୁଏ ଏବଂ ଘା ଶୀଘ୍ର ଶୁଖିଯାଏ। ଏହା ଏକ ପ୍ରାକୃତିକ ଆଣ୍ଟିସେପ୍ଟିକ୍ ଭାବରେ କାମ କରେ। ଚର୍ମ ରୋଗ ପାଇଁ, ଯାଦୁ, କୁଣ୍ଡିଆ ଏବଂ ଏକ୍ଜିମା ଭଳି ସମସ୍ୟାରେ ଏହାର ପତ୍ରଗୁଡ଼ିକ ଅତି ଉପକାରୀ। ବାଇଜଡ଼ାର ଲାଲ ପତ୍ରକୁ ବାଟିକରି ସେଥିରେ ଅଳ୍ପ ହଳଦୀ ମିଶାଇ ଚର୍ମ ରୋଗ ହୋଇଥିବା ସ୍ଥାନରେ ଲେପ ଲଗାନ୍ତୁ। ଦିନକୁ ଦୁଇଥର ଏପରି କଲେ କୁଣ୍ଡିଆ ଶୀଘ୍ର ଭଲ ହୁଏ, ଯାଦୁ, ଏକ୍ଜିମା ମଧ୍ୟ ଭଲ ହୁଏ। ପେଟ ଯନ୍ତ୍ରଣା ଏବଂ କୋଷ୍ଠକାଠିନ୍ୟ ପାଇଁ ବାଇଜଡ଼ା ଗଛର ପତ୍ରର କାଢ଼ା ଅତି ସ୍ୱଳ୍ପ ମାତ୍ରାରେ ସେବନ କଲେ ପେଟରୁ ବିଷାକ୍ତ ପଦାର୍ଥ ବାହାରିଯାଏ। କିନ୍ତୁ ଏହାର ମଞ୍ଜି ଅଧିକ ମାତ୍ରାରେ ବିଷାକ୍ତ ହୋଇଥିବାରୁ ଏହାର ବ୍ୟବହାର କେବଳ ବୈଦ୍ୟଙ୍କ ପରାମର୍ଶ ଅନୁସାରେ ବ୍ୟବହାର କରନ୍ତୁ। ବ୍ୟବହାର ବିଧି ଏବଂ ମାତ୍ରା: ବାଦ୍ୟ ବ୍ୟବହାର, ଘା ବା ଚର୍ମ ରୋଗ ପାଇଁ ପତ୍ରବଟା ବା କ୍ଷୀର ବ୍ୟବହାର କରନ୍ତୁ। ଦାନ୍ତ ପାଇଁ କେବଳ ବାଇଜଡ଼ା ଗଛର କଞ୍ଚା ଡାଳରେ ଦାନ୍ତ ଘଷନ୍ତୁ। ଏହାର ସତର୍କତା: ବାଇଜଡ଼ା ଗଛର ରସ ଯେପରି ଆଖିରେ ନ ପଡ଼େ, ସେଥିପ୍ରତି ସତର୍କ ରହିବେ। ଏହାର ଗୁରୁତ୍ୱପୂର୍ଣ୍ଣ ସତର୍କତା ହେଉଛି, ମନେ ରଖନ୍ତୁ ଯେ ବାଇଜଡ଼ା ଗଛ ଏକ ବିଷାକ୍ତ ଗଛ, ଯାହା ଟକ୍ସିନ୍ ପ୍ଲାଣ୍ଟ। ଏହାର ମଞ୍ଜିକୁ କେବେ ବି ଖାଆନ୍ତୁ ନାହିଁ। ବିଶେଷ କରି ଛୋଟ ପିଲାଙ୍କୁ ଏଥିରୁ ଦୂରେଇ ରଖନ୍ତୁ। ଏହାର ଅତ୍ୟଧିକ ସେବନ ଦ୍ୱାରା ବାନ୍ତି, ମୁଣ୍ଡ ବୁଲାଇବା ଏବଂ ପେଟ ଖରାପ ହୋଇପାରେ। ଯେକୌଣସି ଆଭ୍ୟନ୍ତରୀଣ ସେବନ ପୂର୍ବରୁ ଜଣେ ଅଭିଜ୍ଞ ବୈଦ୍ୟ କିମ୍ବା ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଏହି ବାଇଜଡ଼ା ଗଛକୁ ଛୋଟ ପିଲାବେଳେ ପିଲାମାନେ ରାଜାରାଣୀ ଭାବରେ ଖେଳନ୍ତି, କିନ୍ତୁ ମନେ ରଖନ୍ତୁ, କୌଣସି ଛୋଟ ପିଲାମାନଙ୍କୁ ଏହି ଗଛଠାରୁ ଦୂରେଇ ରଖନ୍ତୁ। ଆପଣମାନେ ଆଗକୁ ଯଦି ଏହି ଚ୍ୟାନେଲରେ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।